बर्तमान एक बड़ खबर आसी जे एक बड़ विदेशी बैंक सिटी बैंक 13टी देश यार रिटेल सेक्शन कार्यकारी छाड़ी देउछि। सिटी बैंक ହେଉଛି ଭାରତର ସବୁଠାରୁ ବଡ଼ ବିଦେଶୀ ବ୍ୟାଙ୍କ ଏବଂ ଏଥିରେ 20,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଏହି ଦେଶଗୁଡ଼ିକ ହେଉଛି ଚୀନ, ଅଷ୍ଟ୍ରେଲିଆ, ବାହାରିନ୍, କୋରିଆ, ଇଣ୍ଡୋନେସିଆ, ରଷିଆ, ଭିଏତନାମ, ଫିଲିପାଇନ୍ସ, ଥାଇଲାଣ୍ଡ, ପୋଲାଣ୍ଡ, ତାଇୱାନ ଇତ୍ୟାଦି ଏବଂ ଭାରତ ମଧ୍ୟ ଏଥିରେ ଜଡ଼ିତ। ଏହା ପଛର କାରଣ ହେଉଛି ସେମାନେ କେବଳ 4ଟି ଧନ ହବ୍ ଅର୍ଥାତ୍ ଦୁବାଇ, ହଂକଂ, ସିଙ୍ଗାପୁର ଏବଂ ଲଣ୍ଡନରେ ଧ୍ୟାନ ଦେବାକୁ ଚାହୁଁଛି, ଯେଉଁଠାରେ ସିଟି ବ୍ୟାଙ୍କ ଅଧିକ ଲାଭ ପାଇବ। ସେମାନେ ଏହି ଅଞ୍ଚଳରେ ଧନ ପରିଚାଳନା ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛନ୍ତି ଏବଂ ଭାରତ ସମେତ ଏହି ଅଞ୍ଚଳରେ ଖୁଚୁରା ବ୍ୟାଙ୍କିଂ ଗୁଡ଼ିକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ସିଟି ବ୍ୟାଙ୍କ ଚାହୁଁଛି। ଯଦି ସେମାନେ ଭାରତରେ ସେମାନଙ୍କର ଅପରେସନ୍ ବନ୍ଦ କରୁଛନ୍ତି ତେବେ ଏହି 20,000 କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ ଏବଂ ଗ୍ରାହକମାନଙ୍କ ଟଙ୍କା ଏହି ବ୍ୟାଙ୍କରେ କ'ଣ ହେବ? ଏହା ପ୍ରକୃତରେ ଗ୍ରାହକମାନଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ, କିନ୍ତୁ ଏହା ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। କାରଣ ମନେରଖ, ଯେତେବେଳେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ OBC ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶ୍ରଣ ହେଲା, ତେବେ ଏହି ବ୍ୟାଙ୍କର ଗ୍ରାହକ ଆକାଉଣ୍ଟ ଗୁଡ଼ିକ କ'ଣ ହେଲା? ସେମାନେ ଶେଷରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶ୍ରଣ ହେଲେ ଏବଂ ଏହି ବ୍ୟାଙ୍କର କର୍ମଚାରୀମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ମଚାରୀ ହେଲେ। ତେଣୁ ଏହା ସିଦ୍ଧାନ୍ତରେ ଆସେ ଯେ କର୍ମଚାରୀ ଏବଂ ଗ୍ରାହକମାନେ ସେମାନଙ୍କର ଭବିଷ୍ୟତର ଆଶା ବିଷୟରେ ଚିନ୍ତା କରିବା ଆବଶ୍ୟକ ନୁହେଁ। ସେମାନେ ସମସ୍ତେ ଅନ୍ୟ ବ୍ୟାଙ୍କର ଏକ ଅଂଶ ହେବେ ଯାହା ଏହାକୁ ଗ୍ରହଣ କରିବ।